ଜାଙ୍ଗିର ପାଟନାଗଡ ସହରାପଡାରେ ଚାଞ୍ଚଲ୍ୟ ଗୋଟିଏ ପରିବାର ଛଅ ଜଣଙ୍କ ମୃତ୍ୟୁ କାରଣ ଅସ୍ପଷ୍ଟ ହତ୍ୟା ସନ୍ଦେହ ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ହାଇକୋର୍ଟରେ ଷ୍ଟାଟସ୍ ଦାଖଲ କଲା କ୍ରାଇମବ୍ରାଞ୍ଚ ହତ୍ୟା ନେଇ ମିଳିନି କୌଣସି ପ୍ରମାଣ ଆସନ୍ତା ଛବିଶରେ ପରବର୍ତ୍ତୀ ଶୁଣାଣି ପୁରୁଷୋତ୍ତମପୁର ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ ସାଢ଼େ ଛଅ କେଜି ସୁନା ଜବତ କଲା ପୋଲିସ ଦଶ ଜଣ ଚୋର ଓ ପାଞ୍ଚ ଜଣ ରିସିଭର ଗିରଫ ସତ ଅଗାଳିଲେ ସୁର ପରାଜୟ ପରେ ସୁରଙ୍କ ବୟାନ କହିଲେ ଦଳରେ ଅନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ ହାରିଲା କଂଗ୍ରେସ ପରାଜୟର ସମୀକ୍ଷା ହେବ କିନ୍ତୁ ନିଆଯିବନି ଆକ୍ସନ ଦୁବାଇରେ ମ୍ୟାଚ୍ ଝାରସୁଗୁଡ଼ାରେ ଖେଳ ଫାଇନାଲ ମ୍ୟାଚ୍ ବ୍ୟାଟିଂ ସମୟରେ ପୋଲିସର ଚଢ଼ଉ ଜଣେ ଗିରଫ ଦୁଇ ମୋବାଇଲ ସତେଇଶ ହଜାର ଟଙ୍କା ଓ ଏଟିଏମ୍ କାର୍ଡ ଜବତ ରାଜ୍ୟରେ ଖସୁଛି କରୋନା ଗ୍ରାଫ ଗତ ଚବିଶ ଘଣ୍ଟାରେ ବାରଶହ କୋଡ଼ିଏ ନୂଆ ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟିନ୍ରୁ ସାତଶହ ତିନି ସ୍ଥାନୀୟ ସଂକ୍ରମଣ ପାଞ୍ଚଶହ ସତର ପୁଣି ପନ୍ଦର ମୁଣ୍ଡ ନେଇଛି ମହାମାରୀ ବିହାରରେ ମୋଦି ମ୍ୟାଜିକ୍ ଏନ୍ଡିଏକୁ ମିଳିଲା ସ୍ପଷ୍ଟ ବହୁମତ ଶହେ ପଚିଶଟି ଆସନରେ ବିଜୟ ହୋଇ ସଂଖ୍ୟା ଗରିଷ୍ଠତା ହାସଲ କଲା ଏନ୍ଡିଏ ବିଜେପିକୁ ଚୌସ୍ତରୀ ଓ ଜେଡିୟୁକୁ ତେୟାଳିଶ ଆସନ ଦୁଇ ବିଧାନସଭା ଉପନିର୍ବାଚନରେ ବିଜେଡିର ବାଜିବାତ ତିର୍ତ୍ତୋଲରେ ବିଜେଡିକୁ ବଡ଼ ବିଜୟ ବାଲେଶ୍ୱର ଆସନକୁ ବିଜେପି ହାତରୁ ଛଡ଼ାଇ ନେଇଛି ବିଜେଡି ଦୁଇ ବିଜୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସର ବଡ଼ ବିପର୍ଯ୍ୟୟ ଏବଂ ଆଜି କଟକ ଆଇଟିଏଟି କାର୍ଯ୍ୟାଳୟ ଉଦ୍ଘାଟନ ଭିଡ଼ିଓ କନ୍ଫରେନ୍ସିଂରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଆଇନ ମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ